ଠିକ୍ ଅଛି ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର "କରିଦିଅ ମୋତେ ସାଇଁ" ପଦ୍ୟ ବିଷୟରେ ପଢ଼ିବା। ଏଡ଼େ ଝଙ୍କାଳିଆ ବର ଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନିତି ସୋହାଗ ଆଦର ପାଇ। ତ ଏଇ ଯେଉଁ ପ୍ରଥମ ପଦରେ କବି ଭଗବାନଙ୍କ ନିକଟରେ କ'ଣ ପ୍ରାର୍ଥନା କରିଛନ୍ତି, ଦେଖିବା ଆମେ। ଏଡ଼େ ଝଙ୍କାଳିଆ ବରଗଛଟି, ମାନେ ଗୋଟେ ଝଙ୍କାଳିଆ ବରଗଛ। ଝଙ୍କାଳିଆ ବରଗଛ ମାନେ ଖୁବ୍ ଡାଳପତ୍ର ମେଳାଇଥିବା ଗଛ, ଗୋଟେ ବିରାଟ ଗଛଟିଏ। ତ କବି କ'ଣ କହୁଛନ୍ତି? ଗୋଟେ ଝଙ୍କାଳିଆ ବରଗଛ ନ କରିଲେ ପଛେ ନାହିଁ, ମାନେ ସେ ଗୋଟେ ଝଙ୍କାଳିଆ ବରଗଛ ନ ହୋଇ କ'ଣ ହେବାକୁ ଚାହୁଁଛନ୍ତି? ଛୋଟ ହେଲେ ହେଉ ତୁଳସୀ ଗଛଟି କରିଦିଅ ମୋତେ ସାଇଁ। ଗୋଟେ ତୁଳସୀ ଗଛ ଗୋଟେ ଖୁବ୍ ଛୋଟିଆ ଥାଏ, ତମେ ଜାଣିଥିବ। ତ ସେ ଗୋଟେ ବିରାଟ ବଡ଼ ଗଛ ନ ହୋଇ ଗୋଟେ ଛୋଟ ତୁଳସୀ ଗଛ ହେବାକୁ ସିଏ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତ କବି ପ୍ରଥମ ପଦରେ ଗୋଟେ ବିରାଟ ବରଗଛ ନ ହୋଇ ଗୋଟେ ତୁଳସୀ ଗଛ ହେବା ପାଇଁ ଭଗବାନଙ୍କୁ ସେ ପ୍ରାର୍ଥନା କରିଛନ୍ତି। ଏବଂ ସେ ତୁଳସୀ ଗଛ ହେଲେ କ'ଣ କରିବେ କିମ୍ବା ତୁଳସୀ ଗଛ କାହିଁକି ହେବାକୁ ଚାହିଁଛନ୍ତି, ଦେଖ। ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନିତି ସୋହାଗ ଆଦର ପାଇ। ମାନେ ମାଟି ଚଉରାରେ, ଦେଖିଥିମା, ଆମ ଘର ସମସ୍ତ ଆମ ସମସ୍ତଙ୍କ ଘରେ ଗୋଟେ ଗୋଟେ ଚଉରା ଥାଏ। ଘରର ଅଗଣାରେ, ହେଲା, ଗୋଟେ ଚଉରା ଥାଏ ଏବଂ ସେଇ ଚଉରାରେ ବୃନ୍ଦାବତୀ ତୁଳସୀ ଲଗା ହୋଇଥାଏ। ତ ସେହିପରି ଏଠି ମାଟି ଚଉରା କୁହାହେଇଛି, ହେଲା। ଆଜିକାଲି ବିଭିନ୍ନ ପ୍ରକାରର ସିମେଣ୍ଟର, ହେଲା, ବିଭିନ୍ନ ପ୍ରକାରର ଚଉରା ମାନେ ବଜାରରେ ମିଳୁଛି। ତ ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ, ଆମର ଅଗଣାରେ ମାଟି ଚଉରାରେ ଥାଇ ତୁଳସୀ ଗଛଟି ଘରର ଶୋଭାବର୍ଦ୍ଧନ କରିଥାଏ। ଏବଂ କ'ଣ? ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଦିଅ ମାନେ ଭଗବାନ, ହେଲା। ତ ଭଗବାନଙ୍କ ପାଖେ ଲାଗି ହୁଏ ନୀତି। ନୀତି ମାନେ କ'ଣ? ପ୍ରତିଦିନ। ତ ସେ ପ୍ରତିଦିନ ଭଗବାନଙ୍କ ପାଖରେ ଲାଗି ହୁଏ। ଆମେ ସମସ୍ତେ ତୁଳସୀ ପତ୍ରକୁ ଭଗବାନଙ୍କୁ ଅର୍ପଣ କରିଥାଉ। ତ ସେ ତୁଳସୀ ପତ୍ର ପ୍ରତିଦିନ ଭଗବାନଙ୍କ ପାଖରେ ଲାଗି ହୁଏ। ସୋହାଗ ଆଦର ପାଇ ମାନେ ସେ ସ୍ନେହ ଆଦର ପାଇ, ହେଲା। ଖୁବ୍ ସ୍ନେହ ଆଦରର ସହିତ ଆମେ ତୁଳସୀ ଗଛକୁ, ସରି, ତୁଳସୀ ପତ୍ରକୁ ଆମେ ଭଗବାନଙ୍କୁ ଅର୍ପଣ କରିଥାଉ। ଆମେ ଦେଖିଥିବା, ଯଦି କୌଣସି ଗୋଟେ ସ୍ଥାନରେ ତୁଳସୀ ପତ୍ର ତଳେ ପଡ଼ିଅଛି, ଆମେ ତାକୁ ପାଦରେ ମାଡ଼ି ନ ଦେଇ ତାକୁ ସେଠା ସ୍ଥାନରୁ ଉଠାଇ ଅନ୍ୟତ୍ର ରଖିଦେଇଥାଉ। ତେଣୁ ତୁଳସୀ ଗଛର ଆହୁରି ମଧ୍ୟ ଅନେକ ଉପକାରିତା ରହିଛି। ଯେପରି ତୁଳସୀ ପତ୍ରର ରସକୁ ମହୁ ସହିତ ମିଶାଇ ଖାଇଲେ ଥଣ୍ଡା ରୋଗରୁ ଉପଶମ ମିଳିଥାଏ। ଏପରି ବିଭିନ୍ନ ପ୍ରକାରର ତୁଳସୀର ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ କବି ଗୋଟେ ଝଙ୍କାଳିଆ ବରଗଛ ନ ହୋଇ ଗୋଟିଏ ତୁଳସୀ ଗଛ ହେବା ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତ ଏହି ପାଠରେ କିଛି କଠିନ ଶବ୍ଦ ରହିଛି, ତାକୁ ଦେଖ, ଏଠି ମୁଁ ଲେଖିଦେଉଛି, ଆକୁ ଖାତାରେ ଟିପି ନେବ। ଠିକ୍ ଅଛି, ଧନ୍ୟବାଦ।